कौन भाବୁଛନ୍ତି ओडिशारू इंडियारू इंजीनियर माने जाई ऑस्ट्रेलिया रे बहुत पैसा कमाउଛନ୍ତି एटा सत्य ना मिछ चलନ୍ତୁ ए भिडियो रे जानिबा आपण माने कोन भाବୁଛନ୍ତି को माने बेसी पैसा पाउଛନ୍ତି ऑस्ट्रेलिया रे गवर्नमेंट सेक्टर प्राइवेट सेक्टर इंजीनियर डॉक्टर आपण मानकर मत कोन चलନ୍ତୁ ए भिडियो रे जानिबा ऑस्ट्रेलिया रो टॉप 10 हाईएस्ट पेड सैलरी जॉब नंबर 10 पेट्रोलियम इंजीनियर पेट्रोलियम इंजीनियर ମାନଙ୍କର ବହୁତ ଚାହିଦା ଅଧିକ ଅଷ୍ଟ୍ରେଲିଆ ଭଳି କଣ୍ଟ୍ରିରେ पेट्रोलियम इंजीनियर वर्ल्ड ର ବେଷ୍ଟ ଟେକ୍ନୋଲୋଜି ୟୁଜ୍ କରନ୍ତି ବେଷ୍ଟ ଆଡଭାନ୍ସ ଟେକ୍ନୋଲୋଜି ୟୁଜ୍ କରନ୍ତି ବହୁତ ଦକ୍ଷତା ଦରକାର पेट्रोलियम इंजीनियर ହବା ପାଇଁ ତ ସେଥିପାଇଁ ତାଙ୍କର पे ସ୍କେଲ ବହୁତ ହାଇ ଥାଏ ଅଷ୍ଟ୍ରେଲିଆ ଭଳି କଣ୍ଟ୍ରିରେ ଆପଣ ମାନେ ଦେଖି ପାରୁଥିବେ ଏଠି पेट्रोलियम इंजीनियर ର ସାଲାରୀ ଏୟୁଡି ହିସାବରେ 150 के पर annum टू 300 के जोटा कि इंडियन रुपीज हिसाब रे 80 लाख टू 1.5 करोड़ INR so it's very high paid job in Australia it's in number 10 number 9 construction manager ऑस्ट्रेलिया रे कंस्ट्रक्शन बहुत रैपिड ग्रोथ होउची तो ସେଥିପାଇଁ କନଷ୍ଟ୍ରକ୍ସନ ମ୍ୟାନେଜରଙ୍କର ପେଡ୍ ମଧ୍ୟ ବହୁତ ହାଇ ଥାଏ ତାଙ୍କର ବହୁତ ବଡ଼ ଗୁରୁ ଦାୟିତ୍ୱ ରହୁଛି ଅଷ୍ଟ୍ରେଲିଆର ଇନଫ୍ରାଷ୍ଟ୍ରକ୍ଚରକୁ ଗଢ଼ିବା ପାଇଁ ଆପଣମାନେ ଦେଖିପାରୁଥିବେ କନଷ୍ଟ୍ରକ୍ସନ ମ୍ୟାନେଜର୍ସଙ୍କର ଆଭରେଜ ସାଲାରୀ 180K ଟୁ 300K per annum ଯୋଉଟା କି ଇଣ୍ଡିଆନ ରୁପିଜରେ 90 ଲାख ଟୁ 1.5 crore in Indian rupees which is very very high number 8 general practitioner ଆମର ଯୋଉଠି ଫ୍ୟାମିଲି ଡକ୍ଟର ଯେମିତି ରହୁଛନ୍ତି ଆମର ରେଗୁଲାର ଡକ୍ଟର କନସଲଟେସନ ଯେମିତି ଆମେ ଇଣ୍ଡିଆରେ କରୁଛେ ଯାଇକିରି ଓଡିଶାରେ କରୁଛେ ସେ ଟାଇପର ଏଠି ଜେନେରାଲ ପ୍ରାକ୍ଟିସନ ମାନେ ଆମ ଜୀବନର ସବୁଠୁ ମୂଲ୍ୟବାନ ମେଡିକାଲ ହିରୋ ଦେ ଆର୍ ଦ ଫାଷ୍ଟ ପଏଣ୍ଟ ଅଫ କଣ୍ଟାକ୍ଟ ଯେଉଁଠାରେ ଆମେ ସ୍ୱାସ୍ଥ୍ୟ ସମସ୍ୟା ନିମନ୍ତେ ସାହାଯ୍ୟ ନେଇଥାଉ ସାମାନ୍ୟ ରୋଗଠାରୁ ନେଇ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ପର୍ଯ୍ୟନ୍ତ ଜିପିଜ ମାନେ ନିଜର ଦକ୍ଷତାକୁ ନେଇ ସେମାନେ ଆମକୁ ବହୁତ ହେଲ୍ପ କରନ୍ତି ତାଙ୍କ ଦକ୍ଷତାକୁ ୟୁଜ କରି ରୋଗୀଙ୍କୁ ସୁସ୍ଥ ରଖିଥାନ୍ତି ଦେୟାର ରୋଲ ଇଜ କ୍ରୁସିଆଲ ଭେରି ଭେରି କ୍ରୁସିଆଲ କାରଣ ସେମାନେ ସବୁବେଳେ ଆମକୁ ସଠିକ ସ୍ୱାସ୍ଥ୍ୟ ଚିକିତ୍ସା ଓ ପରାମର୍ଶ ଦେଇଥାନ୍ତି ଯାହାରେ ରେଗୁଲାର ଚେକଅପ୍ ଆମର ଜୀବନ ନିଶ୍ଚିତ କରିଥାଏ ତେବେ ଜିପିଜିଆର ଲାଇକ୍ ଦେ ଆର୍ ଦ ଟ୍ରଷ୍ଟେଡ୍ ଗାର୍ଡିଆନ୍ସ ଫର ଅସ୍ ତେଣୁ ସେମାନଙ୍କର ପେ ସ୍କେଲ ଆପଣମାନେ ଦେଖିପାରୁଥିବେ ବହୁତ ହାଇ ଲାଇକ୍ AUD 180 to 300 AUD per annum which is around 90 lakh to 1.5 crore in Indian rupees which is very very high number 7 legal professionals legal professionals are the backbone ଯାହା ଆଇନ ଏବଂ ବ୍ୟବସ୍ଥାର ଗାର୍ଡିଆନ ଭାବେ ଆମକୁ ସୁରକ୍ଷିତ ରଖିଥାନ୍ତି ସେମାନଙ୍କ ଏକ୍ସପର୍ଟାଇଜ ଆଉ ଡେଡିକେସନ ମଧ୍ୟରେ ଆମେ ନ୍ୟାୟ ବିନା କୌଣସି ଭୟରେ ପାଇପାରୁ ତ ସେମାନଙ୍କର ଆବଶ୍ୟକତା ବହୁତ ଜରୁରୀ ଜଷ୍ଟିସ ପାଇଁ ତ ନ୍ୟାୟାଧୀଶ ବାରିଷ୍ଟର ସିନିୟର ଲୟର ତାଙ୍କର ପେ ଅଲସୋ ବହୁତ ହାଇ ପେ so one of the highest paid category in legal professionals ଦେଖିପାରିବ ଏ ଭିଡିଓରେ ଲିଗାଲ ପ୍ରଫେସନାଲ୍ସଙ୍କର ସାଲାରୀ ହେଉଛି 150K AUD to 400K AUD which is approximately 80 lakh to 2 crore in Indian rupees. Number 6 CTO or Chief Technology Officer they are very high paid in Australian market. CTOs are the backbone to drive any innovation or to grow any company innovation ତାଙ୍କର ଷ୍ଟ୍ରାଟେଜିକ୍ ପ୍ଲାନିଂ ବହୁତ ଜରୁରୀ କମ୍ପାନୀର ଗ୍ରୋଥ ପାଇଁ ସେମାନଙ୍କର ଆବଶ୍ୟକତା ଆଇଟି ମାର୍କେଟରେ ବହୁତ ଜରୁରୀ ବହୁତ ଦକ୍ଷତା ଥାଏ ସେମାନଙ୍କର ସେମାନେ ବହୁତ ହାଇ ପେଡ୍ ଆପଣମାନେ ଦେଖିପାରୁଥିବେ around Australian dollar ରେ 180K to 400K which is around 90 lakh to 2 crore in Indian rupees which is very very high. Number 5 mining engineers mining engineers also one of the very high paid job category in Australia ସେମାନଙ୍କର ଦକ୍ଷତା ଆଉ ଏନଭାୟରମେଣ୍ଟାଲ ସେଫ୍ଟିକୁ ନେଇକିରି ସେମାନେ ବହୁତ କନସର୍ନ ଥାନ୍ତି ମାଇନିଂ ଇଞ୍ଜିନିୟର୍ସ ଆପଣଙ୍କୁ ମୂଲ୍ୟବାନ ସମ୍ପଦର ଉତ୍ପାଦନ ବୃଦ୍ଧି କରିବା ସହ ଏହାର ସୁସ୍ଥ ବ୍ୟବସ୍ଥାପନ ନିଶ୍ଚିତ କରିଥାନ୍ତି
ସେମାନଙ୍କର ଟେକ୍ନିକାଲ ଏକ୍ସପର୍ଟାଇଜ ଦ୍ୱାରା ଏକ ରାଷ୍ଟ୍ରର ଆର୍ଥିକ ବିକାଶରେ ମାଇନିଂ ଇଞ୍ଜିନିୟର ମାନଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ସେମାନଙ୍କର ପେ ସ୍କେଲ ଆପଣ ଦେଖିପାରୁଥିବେ ବହୁତ ହାଇ, which is around 2 crore up to 2 crore in Indian rupees. Number 4, finance directors or chief financing officers, CFOs. They are risk management, budgeting and financing reporting ସେମାନେ କରି କୌଣସି ଏକ କମ୍ପାନୀକୁ ଶୀର୍ଷ ସ୍ଥାନରେ ପହଞ୍ଚେଇଥାନ୍ତି। ଫାଇନାନ୍ସ ଡାଇରେକ୍ଟର କୌଣସି ଏକ କମ୍ପାନୀର ଆର୍ଥିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ସଷ୍ଟେନେବୁଲ ଗ୍ରୋଥକୁ ନିଶ୍ଚିତ କରିଥାନ୍ତି କୌଣସି ଏକ କମ୍ପାନୀ ପାଇଁ। ସେମାନଙ୍କର ପେ ସ୍କେଲ ଅଲସୋ ବହୁତ ଅଧିକ। ଆପଣମାନେ ଦେଖିପାରୁଥିବେ around 180 to 450 K annum, which is around 90 lakh to 2.5 crore in Indian rupees, which is very high. Number 3, psychiatrist. Psychiatrists are the guiding force ଯେଉଁମାନେ ଆମ ମାନସିକ ସୁସ୍ଥତା ଓ ମାନସିକ ଶକ୍ତିକୁ ପୁନଃସ୍ଥାପନ କରିଥାନ୍ତି। ଆମର ଦୈନନ୍ଦିନ ଜୀବନରେ ଶାନ୍ତି ସୁନିଶ୍ଚିତ କରିଥାନ୍ତି। ଇମୋସନାଲ ୱେଲବିଂ ଏବଂ କୌଣସି ପ୍ରକାରର ମାନସିକ ସ୍ଥିତିକୁ ସେମାନେ ସୁଧାରିଥାନ୍ତି। ସେମାନଙ୍କର ପେ ସ୍କେଲ ବହୁତ ହାଇ। ଆପଣମାନେ ଦେଖିପାରୁଥିବେ around 400K AUD, which is around 90 lakh to 2 crore approx they are getting। ଆପଣମାନେ ଭାବୁଛନ୍ତି କି ନମ୍ବର 2 ରେ କିଏ ଥିବ? ଗେସ୍ କରନ୍ତୁ। ନମ୍ବର 2, anesthetist, very high paid jobs in Australia market, 300K to 500K per year, which is around 1.5 crore to 2.8 crore Indian rupees. Anesthetists played very big role in pain-free experience while we need any surgery. Already hints ଦେଇ ସାରିଲେଣି। ଆପଣମାନେ ଗେସ୍ କରନ୍ତୁ ନମ୍ବର 1 ହାଇ ପେଡ୍ ସାଲାରୀ କିଏ ହେଇଥିବ? Number 1, surgeon, salary 400 to 600K AUD per annum, which is around 2.2 crore to 3.2 crore in Indian rupees, which is very high। ଯଦି এই ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବାକୁ ଜମାକୁ ଭୁଲନ୍ତୁନି। ଆପଣମାନଙ୍କର ଚ୍ୟାନେଲ ମୁଁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିବି। ରହିଲି, ଧନ୍ୟବାଦ।